8 दिन ହେଇଛି ପୁଅକୁ କହିଲା ମୋର ଗୋଟେ କବଡ଼ ଦରକାର ତାର ମୁଁ ଡ୍ରେସ୍ ପତ୍ର ରଖିବି ପୁଅ କହିଲା ଏବେ କବଡ଼ କହିଲେ ମୁଁ କେଉଁଠୁ ଆଣିବି ଏବେ ବାହାଘର ହେଇଛି ପଇସା ପତ୍ର ଖର୍ଚ୍ଚ ହେଇଛି ମୋ ପାଖରେ ନାହିଁ ତେବେ କବଡ଼ କଥା କହିଲେ ମୁଁ କେଉଁଠୁ ଆଣିବି ତାଙ୍କ ଦିଦି ମୁଁ ଝଗଡ଼ା ହେଇଗଲା ସେଥିରେ ସିଏ କହିଲା ଯଦି କବଡ଼ ନାହିଁ ତାହେଲେ ମୋତେ କହିଲୁନୁ ମୁଁ ଘର ଭଡ଼ାଟା ନେଇଥିଲି ଯେଉଁଠି ମୁଁ କାହିଁ ଛାଡ଼ିଲି ପୁଅ କହିଲା କାହିଁକି ନା ମୁଁ ସେଇଟା ନେଇଥିଲି ମୋ ଜିନିଷପତ୍ର ମୋ ଲୁଗାପଟା ମୋ ପୁରୁଣା ଜିନିଷ ରଖିଥାନ୍ତି ତାଙ୍କ ଭିତରେ ଝଗଡ଼ା ଜୋରସୋର ହେଲା 8 ଦିନ 9 ଦିନ 10 ଦିନରେ ତାଙ୍କ ଘରକୁ 10 ମାଳ ଠେକି ଭାଙ୍ଗି ଗଲେ ଠେକି ଭାଙ୍ଗି ଆସିଲା ପରେ ସନ୍ଧ୍ୟାବେଳକୁ କହିଲେ ଆମେ ରାତି ହେଇଯିବ ଯାଉ ଯାଉ ରାତିରେ ଆସିଲେ 10 ମଙ୍ଗଳା ବାସିଠୁ ମୋର କୋଲାବରେସନ ଆସିବି କହିକି ତାର ଗଲା ମାନେ ସବୁଦିନ ବୁଲିଲା ସବୁଦିନ ଯୋଉଦିନ ନ ଯାଇଛି ସେଦିନ ପୁଅ ସାଙ୍ଗେ ଝଗଡ଼ା କରିଛି ଆଜି ଇଆଡ଼େ ଯିବି ଆଜି ସିଆଡ଼େ ଯିବି ସିଆଡ଼େ ଯିବି ସିଆଡ଼େ ଯିବି ହେଲା ସକାଳେ सी केते दिन रोसई करची आपण तो ब्लॉक कर से छाडुची आपण देखितेबे जेतले रोसई करे सेतिकळे ही ब्लॉक करे तापर सी कोन करबो तार टाइम टेबल न थाए 9टा 10टा 11टा 12टा को दिन 1:30 देह न भल थिला को 1:30 उठिबो मु डाकिले जाई उठिबो मोर घंटी बाजिले पुओ कोथा उठुन बो पूजा करन ता कोथा र मु आउडी सोईबी उठिबो नाही